ସେ ମଝିରେ ବାଦାମ ଏ ନିଆଁ ପକା ଟିକେ ପକା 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 ବାଦାମରେ ପୋଡ଼ା ନିଆଁ ପକେଇବୁ ନା ଆଉ ଏ ଡଙ୍କା ଏ ଯୋଉ ଚୁନ ଚୁନ ଡଙ୍କା ଦେବେ ପକା ବାସ୍ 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 ବିଲୁ ଜଣା ପଇସା ଧରିକି ଆଇଲି ପେମେଣ୍ଟ କରିବାକୁ ଛୋଟ ଦିନ ଡଙ୍କା ଆଇଲୁ ଓହୋ କି ମଜା ବାଦାମ ଓହୋ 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 ବାଦାମ ପୁରା ପାଗି ଆସିଲାଣି ଓହୋ ଆମ ବାଦାମ ପୋଡ଼ା ପୁରା ରେଡି ଖାଲି ଖିଆ ହବ ନା ଖାଇଲୁ ଗୋଟେ ହେଇଛି ତ ବାଦାମ ଯୋଉ ପୋଡ଼ା ହେଇଥିଲା ପୁରା ସ୍ପେଶାଲ ହେଇଯାଇଛି ଓହୋ ଗୋବାଲ ଓକେ